ରେଡ଼ି ସେଡ଼ି ହେଇ ମୁଁ ବାହାରିଲି କୁଆଡ଼େ? मामा के घर। ଯାଇ ପହଞ୍ଚିଗଲି ମାମୁଁ ଘର ଆମ୍ବ ବେଡ଼ାରେ। ମାଙ୍କଡ଼ମାନେ ତାଙ୍କ ପୋଜିସନ୍ ନେଇ ବସି ଯାଇଛନ୍ତି। ତାପରେ ଗଛରୁ ଆମ୍ବ ଖାଇ ତଳେ ଟାକୁଆ ଗୁଡ଼ା ପକେଇଛନ୍ତି ଖାଲି। ଫିର୍ ବି ଆମ ପାଇଁ କିଛି ଆମ୍ବ ରଖିଥିଲେ, ସେଥିପାଇଁ ଗଛ। ତାପରେ ଜାମୁରୋଳ ତୋଳି ଜରିରେ ପୂରେଇ ଚାଲିଲେ ଆଉ ମୋତେ ଧରେଇଦେଲେ। ତାପରେ ପୁରା ଥକିଗଲେ, ଝାଳନାଳ ହେଇ ତାପରେ ପୁଣି ଚାଲିଲେ ଘରକୁ। ସୁନ୍ଦର ଭ୍ୟୁ ଦେଖି ରାସ୍ତାରେ ଅଟକି ଗଲି। ତାପରେ ପୁଣି ଚାଲିଲି, ଚାଲି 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 ପୁଣି ଚାଲିଲି। ତାପରେ ଟ୍ରେନର ଗେଟ୍ଟି ପଡ଼ିଯାଇଛି। ବିଶ୍ୱାସ କରନ୍ତୁ, ମୋ ମାମୁଁ ଘର ଭଳିଆ ଆମ୍ବ କୋଉଠି ବି ନାହିଁ। ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ମାମୁଁ ଘରୁ ଏଇ ଦୁଇଟି ଜିନିଷ ଆଣିଛି, ତାକୁ ପ୍ଲେଟ୍ରେ ରଖିଛି, ଖାଉଛି।